ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଗୋଟେ ବଢ଼ିଆ ଦିନ, ପ୍ରଥମାଷ୍ଟମୀ। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ହଳଦୀ ପତ୍ର ପିଠା ଭୋଗ ଲାଗିଥାଏ। ହଳଦୀ ପତ୍ର ସ୍କିନ୍ ଡିଜିଜ୍ ରୋଗ ସଲ୍ଭ କରିବା ବହୁତ ହେଲ୍ପ କରିଥାଏ। ଆଉ ଘର ଯେଉଁମାନେ ବଡ଼, ସେମାନେ ନୂଆ ଡ୍ରେସ୍ ପିନ୍ଧିବା ସହିତ ହଳଦୀ ପତ୍ର ପିଠା ମଧ୍ୟ ଖାଇଥାନ୍ତି। ଆକୁ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ମଧ୍ୟ କହିଥାନ୍ତି। ଅଷ୍ଟମୀର 2-3 ଦିନ ଆଗରୁ ଏହା ଚାରିଆଡ଼େ ଓଡ଼ିଶାରେ ମିଳିଥାଏ। ଏଠି ମୋତେ ବହୁତ କଷ୍ଟ ହଳଦୀ ପତ୍ର ମିଳିଛି। ପତ୍ରକୁ ପ୍ରଥମେ ଧୋଇ ଦେଇ ଚାଖେଣ୍ଡେ ଆକାରରେ ତାକୁ କାଟି ନେବା। ତା ଭିତରେ ପୌର ଦେବା ପାଇଁ ଅଳ୍ପ କିଛି ନଡ଼ିଆ ଗଡ଼କୁ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଟିକେ ପାଣି ହେଲା ବାହାରିଲା ପରେ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ଦେବେ। ଦେଖିବେ, ତା'ର ବଢ଼ିଆ ସ୍ମେଲ୍ ଗୋଟେ ଆସିବ। ଟିକେ ମେଞ୍ଚୁଆ ମେଞ୍ଚୁଆ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବେଟର୍କୁ ବିଫୋର୍ ଡେ ହେଲା ମୁଁ ରେଡ଼ି କରିଥିଲି। ବେଟର୍ ବନେଇବା ପାଇଁ 1 ଗ୍ଲାସ୍ ଚାଉଳକୁ 1 ଗ୍ଲାସ୍ ହେଲା ବିରି 2-3 ଘଣ୍ଟା ବତୁରାଇ ଦେଇଥିଲି। ତାପରେ ତାକୁ ଗୋଟେ ଫାଇନ୍ ପେଷ୍ଟ କରି ଅଳ୍ପ ଲୁଣ ଦେଇ ମିଶାଇ ମୁଁ ରଖିଦେଇଥିଲି। ପୁରା ବଢ଼ିଆ ସେ ହେଲା ଫର୍ମାଟ୍ ହେଇଛି, ପୁରା ହାଲକା ବି ହେଇଛି। ଅଳ୍ପ ଟିକେ କରିବା ପୂର୍ବରୁ ଅଳ୍ପ ଟିକେ ଲୁଣ ଦେଇ ତାକୁ ଭଲ ଭାବରେ ମିଶାଇ ଦେବେ। ଏମିତି ଖଣ୍ଡେ ପତ୍ର ନେବେ, ବେଟର୍ଟିକୁ ଲମ୍ବା ଆକାର ଦେଇଦେବେ ଆଉ ନଡ଼ିଆ ପୁରକୁ ମିଡ଼ିଲରେ ତାକୁ ଦେଇ ଏମିତି ବନ୍ଦ କରିଦେବେ। ପୁରା ବେଶୀ ଦେବେନି ବେଟର୍ଟି, ଅନ୍ ହେଲା ଚିପକିକି ବାହାରକୁ ପଳେଇ ଆସିବ। ତାପରେ ଷ୍ଟିମ୍ ଦେବା ପୂର୍ବରୁ ପାଣିକୁ ଭଲ ଭାବରେ ପୁରା ଗରମ କରିଦେବେ। ତାପରେ ପତ୍ର ଗୁଡ଼ିକୁ ନେଇ ସଜେଇ ଦେବେ। ମୁଁ ତ ଛୋଟ ଛୋଟ କରିଥିଲି, ସେଥିପାଇଁ ମୋତେ 5-7 ମିନିଟ୍ ଲାଗିଲା। ଆପଣ ଯଦି ବଡ଼ କରୁଛନ୍ତି, ତାହେଲେ ଟିକେ ଅଧିକ ସମୟ ଲାଗିପାରେ। ଆପଣଙ୍କୁ ହଳଦୀ ପତ୍ର ଆଭେଲେବୁଲ୍ ମିଳୁନାହିଁ, ତାହେଲେ ଆକୁ କଦଳୀ ପତ୍ରରେ ମଧ୍ୟ ବନେଇ ପାରିବେ। କଲାବେଳେ ଆକୁ ବହୁତ କେୟାରଫୁଲି ବାହାର କରିବେ, କାହିଁକିନା ବାମ୍ଫ ଯେଉଁ ଥାଏ ହାତରେ ବହୁତ ଲାଗିଯାଏ। ଧୀରେ ଧୀରେ କରି ଗୋଟେ ଗୋଟେ ବାହାର କରିବେ। ମୁଁ ବାହାର କରି ନେଇଛି। ଦେଖନ୍ତୁ, ତା ଭିତରୁ ଗୋଟେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆଉ ସ୍ପଞ୍ଜି ଦେଖାହେଉଛି। ପୁରା ବାସ୍ନା ବି ବଢ଼ିଆ ହେଉଛି। ପୁରା ପୁରା ଘର ପୁରା ମହକି ଯାଉଛି। ପୁରା ପରଫେକ୍ଟ ବନିଛି। ମର୍ଣ୍ଣିଂ ଟାଇମ୍ରେ ବନେଇବାକୁ ପଡ଼ିଥାଏ, ସେଥିପାଇଁ ତରତରରେ ସବୁକିଛି କରିବାକୁ ପଡ଼ିଥାଏ। ତ ଏଥିରୁ କିଛି ନେଇ ମୁଁ ଭଗବାନଙ୍କ ପାଖରେ ପ୍ରସାଦ ଲଗେଇଛି। ହେଲା, ଏଇଟା ଚାଉଳ ବଦଳରେ ସୁଜି ଆଉ ବିରିରେ ବି ମଧ୍ୟ ବନେଇ ହେବ। ତ ଯଦି କିଛି ବଚିଗଲା, ପୁଣି ଖାଇବା ପୂର୍ବରୁ ଆକୁ ଷ୍ଟିମ୍ ଦେଇ ପୁଣି ନେକ୍ସଟ ଖାଇପାରିବେ। ଭିଡ଼ିଓଟି ଭଲ ହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।